ଓଡ଼ିଶା ସହ ଏବଂ ଓଡ଼ିଆ ଲୋକଙ୍କର ସହିତ ଏ ଭାବନାତ୍ମକ ସମ୍ବନ୍ଧ ଆଜି ଏହି ମହାମଞ୍ଚରେ ତାଙ୍କୁ ସଜେଇ ଦେଇଛି ବିଶିଷ୍ଟ ଅତିଥି ଭାବରେ। ଆସନ୍ତୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଅଭିଭାଷଣ ପାଇଁ ନିମନ୍ତ୍ରଣ ଦେବି। ଜୟ ଜଗନ୍ନାଥ। ଆଉ ଟିକେ ବେଶୀ ଜୟ ଜଗନ୍ନାଥ। ପୁରା ଦିଲ୍ଲୀ ଶୁଣିବା କଥା ଜୟ ଜଗନ୍ନାଥ। ପରମାଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହାଶୟ, ଆମ ସିନିୟର କ୍ୟାବିନେଟ୍ ମିନିଷ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ସିଦ୍ଧାର୍ଥ ଭାଇ, ଆଉ ଆଜି ଓଡ଼ିଶା ପର୍ବରେ ସମସ୍ତେ ବହୁ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ବନ୍ଧୁଗଣ, ଆମର ସୌଭାଗ୍ୟ ଯେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଆମ ଓଡ଼ିଆ ସମାଜର ଓଡ଼ିଶା ପର୍ବକୁ ଆସିଛନ୍ତି। ଏତେ ଖୁସି ଲାଗିଲା ଯେତେବେଳେ ସେ ନିଜେ ହାତରେ ଚାଏ ନେଇକି ପିଇଲେ, ଆଉ ସେ ଓଡ଼ିଆ ମାଟିର ଯାହା ସୁଗନ୍ଧ ଅଛି ସେଇଟାକୁ ସେ ଦେଖିଲେ। ଏଇ ଓଡ଼ିଆ ମାଟି ଭାରି ଐତିହ୍ୟ ମାଟି, ଐତିହାସିକ ମାଟି, ଆଉ ଏ ଓଡ଼ିଆ ଭାଷା ଅତି ମିଠା ଭାଷା। ରସଗୁଲା ଆଉ ଛେନାପୋଡ଼କୁ ତ ଦୁନିଆ ସାରା ମନେ ରଖନ୍ତି, କିନ୍ତୁ ଓଡ଼ିଆ ଭାଷାର ଗୋଟେ ଗୁଣ ଆଜି ଆପଣଙ୍କ ପାଖରେ ରଖିବି। ବିଶ୍ୱରେ ଯେତେ ଯାହା ଭାଷା ମଣିଷ ତିଆରି କରିଛନ୍ତି, କେବଳ ଗୋଟାଏ ଭାଷା ଓଡ଼ିଆ ଭାଷା ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଭକ୍ତମାନଙ୍କୁ ପ୍ରସାଦ ଭାବରେ ଦେଇଛନ୍ତି, ଆଉ ଆଜି ସବୁ ବିଶ୍ୱରେ ଏହା ମହାପ୍ରଭୁଙ୍କ ଭାଷା ହିସାବରେ ସବୁଦିନେ ସବୁ ଜାଗାରେ ଜଣାଯାଏ। ଏହି ମିଠା ଓଡ଼ିଆ ଭାଷାର ଯାହା ମହାତ୍ମ୍ୟ, ସେଥିରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପୂର୍ବୋଦୟର ଭିଜନ। ପ୍ରଧାନମନ୍ତ୍ରୀଜୀ ସବୁଦିନେ କହିଛନ୍ତି, ଭାରତ କି ଉଦୟ କେ ଲିଏ ପୂର୍ବ କା ଉଦୟ ହୋନା ଜରୁରୀ ହେ। ସେଥିରେ ପୂର୍ବୋଦୟ ଭିଜନରେ ଓଡ଼ିଶାର ସ୍ଥାନ ପ୍ରଥମ ସ୍ଥାନ। ସେଥିପାଇଁ ବନ୍ଧୁଗଣ, ଗତ 10 ବର୍ଷରେ ଯାହା ଓଡ଼ିଶାର ଡେଭଲପମେଣ୍ଟ ପାଇଁ କାମ ଆସିଲା ସେଥିରେ ମୋଦିଜୀ ସବୁଠାରୁ ଆଗେ ଆସିକି ସେ କାମକୁ ସାଙ୍କ୍ସନ୍ କରିଛନ୍ତି, କାମ କରାଇଛନ୍ତି। ମନେ ପକାନ୍ତୁ, 10 ବର୍ଷ ପୂର୍ବରୁ ଓଡ଼ିଶାରୁ ଗୋଟେ ଗୋଟେ ଡେଲିଗେସନ୍ ଆସୁଥିଲା ରେଲୱେ ପାଇଁ, 100 କୋଟି, 700 କୋଟି, 800 କୋଟି ଟଙ୍କା, ଏଡ଼େ ବଡ଼ ବିଶାଳ ପ୍ରଦେଶ, 700-800 କୋଟି ଟଙ୍କା ଦିଆଯାଉଥିଲା, କ'ଣ ସେଥିରେ ହେବ, ପିମ୍ପିଳି ଭଳିଆ କାମ ଚାଲୁଥିଲା। ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଆମକୁ ଓଡ଼ିଶାକୁ କେତେ ଦେଉଛନ୍ତି ରେଲୱେ ପାଇଁ, 10,000 କୋଟି ଟଙ୍କା ଦେଉଛନ୍ତି ଓଡ଼ିଶାର ରେଲୱେ ଡେଭଲପମେଣ୍ଟ ପାଇଁ। ଆଉ ତାର ଯୋଗୁଁ ଆଜି ଦେଖନ୍ତୁ ଆପଣ, ଏଇ 10 ବର୍ଷ ଭିତରେ ଓଡ଼ିଶାରେ 1800 କିଲୋମିଟର ରେଲୱେ ଲାଇନ ନୂଆ ତିଆରି ହୋଇଛି। 1800 କିଲୋମିଟରର ମାନେ ଆପଣ ଭାବନ୍ତୁ ଭାଇମାନେ, ଭଉଣୀମାନେ, ପୁରା ଶ୍ରୀଲଙ୍କା ଗୋଟେ ରାଷ୍ଟ୍ର, ତାର ଯେତେ ନେଟୱାର୍କ ଅଛି ତାଠୁ ଅଧିକା ମୋଦିଜୀ 10 ବର୍ଷ ଭିତରେ ଓଡ଼ିଶାରେ ଆମର ରେଲ ନେଟୱାର୍କ ତିଆରି କରିଛନ୍ତି। ସେ ହେଉଛି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଓଡ଼ିଶା ପ୍ରତି ସଦ୍ଭାବ। ସମସ୍ତେ ଲୋକେ କହୁଥିଲେ ଆମର ଓଡ଼ିଶାରୁ ଯେ ରେଲୱେ କନେକ୍ଟିଭିଟି ଆଉ ଟେଲିକମ୍ କନେକ୍ଟିଭିଟି ଉଭୟ ଦରକାର। ମୋଦିଜୀ ଓଡ଼ିଶା ପାଇଁ 5,333 ଟେଲିକମ୍ ଟାୱାର ସାଙ୍କ୍ସନ୍ କଲେ। ସେଥିଲାଗି ଆଜି ସୁଦୂର ଅଞ୍ଚଳରୁ ବି ଆମେ ସିଗ୍ନାଲ ପାଇପାରୁଛେ, ଆମେ କଥା ହୋଇପାରୁଛେ, ଆମର ଭାଇ ଭଉଣୀମାନେ ଯେ ଓଡ଼ିଶାରେ ବସିଛନ୍ତି ରହିଛନ୍ତି ତାଙ୍କ ସହିତ ଆମେ କଥା ହୋଇପାରୁଛେ। ବନ୍ଧୁଗଣ, ମୋଦିଜୀଙ୍କର ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ, ଆମ ଓଡ଼ିଆଙ୍କ ପାଇଁ ବହୁତ ସଦିଚ୍ଛା। ସେଥିପାଇଁ ସେମି କଣ୍ଡକ୍ଟର କାର୍ଯ୍ୟକ୍ରମରେ ମଧ୍ୟ 4ଟି କଲେଜରେ ସେମି କଣ୍ଡକ୍ଟର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପାର୍ଲା ମହାରାଜ ଇଞ୍ଜିନିୟରିଂ କଲେଜ ବରହମପୁରରେ, ଏନ୍ଆଇଟି ରାଉରକେଲାରେ, ଆଇଆଇଟି ଭୁବନେଶ୍ୱରରେ ଆଉ IIIT ଭୁବନେଶ୍ୱରରେ ସେମି କଣ୍ଡକ୍ଟର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯେହେତୁ ଆମର
यशस्वी प्रधानमंत्री को जहां नौजवान मानक पाई नवयुवक मानक पाई जहां आशीर्वाद रही आसी से आशीर्वाद सबुदिने रहु ओडिशा एही भली सबुदिने उन्नति करी थाउ आपण माने गत चुनाव रे आशीर्वाद देइछंती भारतीय जनता पार्टी को आउ डबल इंजन सरकार करिछंती एबे आपण देखिबे डबल द्रुत गति रे काम होबो आउ प्रधानमंत्री जी आम समस्तंको कहिछंती एइटा जहां ऐतिहासिक थर्ड टर्म अछि एही थर्ड टर्म रे प्राइम मिनिस्टर साहब कहिछंती तिन्नी गुणा अधिक मेहनत करबाक पड़िबो तीन गुणा समस्ते मेहनत करवा आपण भी मेहनत करिवे आम माने भी मेहनत करवा आ महाप्रभु रथ को जमी गड़ाई वर्षे वर्षे धरिकी आम ओडिशा रो जहाँ डेवलपमेंट करी आसचे सही डेवलपमेंट को गोटे नुआ लेवल को पहुंचाइबा बहुत बहुत धन्यवाद जय जगन्नाथ बहुत बहुत धन्यवाद जदि आपण को आम भिडियो भल लगला तेब आम चैनल को लाइक शेयर और सब्सक्राइब करने को जमा भी बुलां नहीं।